देखिए किए हो रहा देखिए देख କିଏ ଗୁରା ତୁ मेहंदी जेମିତି କହିବା ଘରେ ତୁ କ'ଣ ଗୋରା ହେଇଯାଇଛି କ'ଣ ଲଗଉଛୁ କି ଦେଖ ହାତ ବି ଦେଖ ତୁ ମୋଟା ପୁରା देख गुड मॉर्निंग सुबह सुबह में गुड मॉर्निंग ये तो ମୟୂର ହାତ ଥିବ ନା देख मो हाथ देख धोबला मो गाल देख धोबला ହାତ ଟିକେ ଗୋରା ଅଛି ହାତଟା କେତେ କଳା ଦିଶୁଛି ମୁଁ ଏତେ କଳା କେମିତି ହେଲି तुम को तो कैसे नहीं समझ कर देगा କାଳି ହେଇଗଲେଣି କଣ ପାଇଁ କଳା ହେଲି बुआ से तापर ସବୁଦିନ ଯୋଉ ସୂର୍ଯ୍ୟ କିରଣ ଖରାରେ ମୁଁ ଯାଇ 2 ଘଣ୍ଟା ଲେଖା ବସୁଛି ସେଇଥିପାଇଁ ମୁଁ ସବୁବେଳେ ଏଇ ଘର ଭିତରେ ରହି ନା ସେଇଥିପାଇଁ ମୁଁ ଜମା ଖରା ନହେଲେ ମୋ ଦେହ ପୁରା ଥଣ୍ଡା ହେଇଯିବ ମୁଁ ଖରାରେ ରହୁନି କି ତୁ ମୁଁ କଣ ଖାଲି ଛାଇରେ ରହୁଛି ଖରାରେ ସୌନ୍ଦର୍ଯ୍ୟ ନଷ୍ଟ समझी ଏଇଟା କଣ ଜାଣିକି ବି ମୁଁ ଖରାରେ ବସୁଛି ଯେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉ ମତେ ଥଣ୍ଡାଟା ଛାଡ଼ିବ दिन ओठटा भल ना तो ओठटा भल बिना लिपस्टिक लगे जो काली हे लिपस्टिक पूरा देखा मोर छोट बड़ ओठटे देख मैं पिंक कलर